କୋରାପୁଟରେ ଆରମ୍ଭ ହୋଇଛି ରଙ୍ଗୀନ କନ୍ଦମୂଳ ଚାଷ। ଭୂ ସୁନା ଓ ଭୂ କ୍ରିଷ୍ଣା ଆଦି ଦୁଇଟି ରଙ୍ଗୀନ ପ୍ରଜାତିର କନ୍ଦମୂଳ ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। କୋରାପୁଟ କୃଷି ଜଳବାୟୁରେ ଭଲ ବଢ଼ୁଥିବା ଏବଂ ଔଷଧୀୟ ଗୁଣରେ ଭରା ଏହି ଚାଷକୁ ବିସ୍ତାର ପାଇଁ ଆଗକୁ ଆସିଛି ମାଟି ଫାର୍ମ ନାମକ ଏକ ସଂସ୍ଥା। ଭାରତୀୟ କୃଷି ଗବେଷଣା ସଂସ୍ଥା ଦ୍ୱାରା ବିକଶିତ ଏହି ଦୁଇ ପ୍ରଜାତିର କନ୍ଦମୂଳ ମଧ୍ୟରୁ ଭୂ ସୁନା କମଳା ରଙ୍ଗର ହୋଇଥିବା ବେଳେ ଭୂ କ୍ରିଷ୍ଣା ପ୍ରଜାତିର କନ୍ଦମୂଳ ବାଇଗଣୀ ରଙ୍ଗର। କୋରାପୁଟ ଜିଲ୍ଲାର ବଣ ଜଙ୍ଗଲ ଘେରା ପଟାଙ୍ଗୀ ବ୍ଲକରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ଚାଷକୁ ପ୍ରୋତ୍ସାହିତ କରୁଛି ମାଟି ଫାର୍ମ। ମାଟି ଫାର୍ମର ପ୍ରୋଜେକ୍ଟ ଲିଡ୍ ପ୍ରିୟଦର୍ଶିନୀ ଦାସ କହନ୍ତି, ବାଇଗଣୀ ରଙ୍ଗର କନ୍ଦମୂଳରେ ଆଣ୍ଟି କ୍ୟାନ୍ସର ଉପାଦାନ ରହିଥିବା ବେଳେ କମଳା ରଙ୍ଗର କନ୍ଦମୂଳରେ ଭରପୁର ରହିଛି ପୁଷ୍ଟିକର ଗୁଣ। ସ୍ଥାନୀୟ ଜଣେ ଚାଷୀ କହନ୍ତି, ପୂର୍ବରୁ କରିଆସୁଥିବା ଦେଶୀ କନ୍ଦମୂଳର କେଜି ପ୍ରତି ମୂଲ୍ୟ 10 ଟଙ୍କା ଥିବାବେଳେ ଏହି ଦୁଇ ରଙ୍ଗୀନ ପ୍ରଜାତିର ଚାହିଦା ଭଲ ରହିଛି। ଏଟାର ଯେଉଁ ଗୋଟେ ପିଗମେଣ୍ଟ ରହୁଛି ଆନ୍ଥୋସାନିନ୍ ପିଗମେଣ୍ଟ, ଯେଉଁଟାକି ଆମର ପର୍ପଲ୍ ଭେରାଇଟିରେ ରହୁଛି, ଯେଉଁଟାକି ଆମର ଆଣ୍ଟି କ୍ୟାନ୍ସରସ୍ ଗୋଟେ କମ୍ପୋନେଣ୍ଟ ଗୋଟେ। ତ ଏଟାକୁ ଖାଇବା ଦ୍ୱାରା ବଡ଼ିରେ ଆମର ଯେଉଁଟାକି ଯେତିକି କ୍ୟାନ୍ସର ସେଲ୍ର ଯେଉଁଟାକୁ ଟକ୍ସିନ୍ ଯେଉଁଟା ଡେଭଲପ୍ କରେ, ଏଇଟା ତାକୁ ବହୁତ ରେଜିଷ୍ଟ କରେ। ଆଉ ଗୋଟେ ରହୁଛି ଆମର ବିଟା କ୍ୟାରାଟିନ୍, ଯେଉଁଟାକି ଆମର ଅରେଞ୍ଜ ଭେରାଇଟିରେ ରହୁଛି, ସେଇଟା ପାଖାପାଖି 14 ମିଲିଗ୍ରାମ୍ ରହୁଛି ଆମର ପର 100 ଗ୍ରାମ୍। ତ ସେଇଟା ହେଉଛି ଆମର ଗୋଟେ ଭାଇଟାମିନ୍ ସି, ତ ତା'ର ବି ହେଲ୍ଥ ବେନିଫିଟ୍ ବହୁତ ରହୁଛି। ଆଗରୁ ଦେଶୀଟା କରୁଥିଲୁ, ସେତେ ହମଲ ହେଉନଥିଲା, ଆମର ଏ ଗଭର୍ଣ୍ଣମେଣ୍ଟ ତରଫରୁ ଦେବାଟା ଟିକେ ହମଲ ଟିକେ ଆମର ଟିକେ ଭଲ ଲାଗୁଛି। ଆଉ ଆଗାମୀ ଦିନ ଆର କରିବାକୁ ଇଣ୍ଟରେଷ୍ଟ ଆହୁରି ଲାଗୁ ବୋଲି ଭାବୁଛୁ। ଆର ଅଳ୍ପ ଟିକେ କରୁଥିଲୁ ଦେଶୀଟା, ଆଗରୁ 10 ଟଙ୍କା ବିକୁଥିଲୁ, ଏବେ 20-25 ଟଙ୍କା ବିକ୍ରି ହେଉଛି ଆଜ୍ଞାଙ୍କର। ଛନଛନିଆ ହୋଇ ଡାଳ ମେଲାଇଛି କନ୍ଦମୂଳ ଲତା, ପଟାଙ୍ଗୀ ବ୍ଲକରେ ଦେଖିବାକୁ ମିଳିଛି ଏହି ନୂଆ ଫସଲ। ଅଳ୍ପ ଜମିରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ଚାଷ ଅଧିକ ଲାଭ ଦେଇପାରିବ ବୋଲି ନିଶ୍ଚିତତା କରିପାରିଛି। ପାହାଡ଼ି ଢାଲୁ ଜମିରେ ଚାଷୀମାନେ ଗତବର୍ଷ ଅଗଷ୍ଟ ମାସରେ ଏହାକୁ ରୋପିତ କରିଥିବା ବେଳେ ଏବେ ଏହାକୁ ଅମଳ କରିବାରେ ଲାଗିଛନ୍ତି। ବାଇଗଣୀ ଓ କମଳା ରଙ୍ଗର ଏହି ଟ୍ୟୁବର କ୍ରପ୍ କୋରାପୁଟ ଜଳବାୟୁ ପାଇଁ ସର୍ବୋତ୍ତମ ବୋଲି କହିଛନ୍ତି ମାଟି ଫାର୍ମର ପ୍ରତିଷ୍ଠାତା ସଂଯୋଗ ସାହୁ। ସଂଯୋଗ କହନ୍ତି, ନୂଆ ପ୍ରଜାତିର ଏହି ଟ୍ୟୁବର କ୍ରପ୍ ଫାର୍ମିଂ ପାଇଁ ମାଟି ଫାର୍ମ ପ୍ରଯୁକ୍ତିଠାରୁ ଫସଲ କିଣିନେବା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଉଛି। ଚାଷୀ କେବଳ ଜମି ଓ ସମୟ ଦେଉଥିବା ବେଳେ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ମାଟି ଫାର୍ମ ନେଇଛି। ପୂର୍ବରୁ ବହୁଳ ଚାଷ ହେଉଥିବା ଦେଶୀ କନ୍ଦମୂଳ କେଜି ପ୍ରତି 10-12 ଟଙ୍କା ହେଉଥିବା ବେଳେ ଏବେ ଏହି ଦୁଇ ପ୍ରଜାତିର ରଙ୍ଗୀନ କନ୍ଦମୂଳ କେଜି ପ୍ରତି 25 ଟଙ୍କାରେ ବିକ୍ରି ହେଉଛି ବୋଲି କହନ୍ତି ସଂଯୋଗ। ସ୍ୱିଟ୍ ପଟାଟୋ ପ୍ରଡକ୍ସନ୍ ଓଡ଼ିଶା ହେଲା ଇଣ୍ଡିଆରେ ନମ୍ବର ୱାନ୍, କିନ୍ତୁ ଯେଉଁଟା ରେଗୁଲାର ସ୍ୱିଟ୍ ପଟାଟୋ ହେଉଛି ସେଟା ଯେତେବେଳେ ହେଉଛି ଏଇଟା ପ୍ରାୟ ରେନ୍ଫେଡ୍ କ୍ରପ୍ଟା, ବର୍ଷା ଦିନରେ ଚାଷୀମାନେ ଲଗାନ୍ତି ବିଭିନ୍ନ ଜାଗାରେ, ଆସି ମାସେ 2 ମାସ ଭିତରେ ସବୁଯାକ ହାର୍ଭେଷ୍ଟ ହୋଇଯାଏ। ତ ଆପଣ ଯଦି EPMC ଡେଟା ଦେଖିବେ ତାହେଲେ 8 ଟଙ୍କାରୁ 12-13 ଟଙ୍କା ପର୍ଯ୍ୟନ୍ତ ସ୍ୱିଟ୍ ପଟାଟୋଟା ବିକ୍ରି ହେଉଛି, ଆଉ ସେଇଟା ବି ବେଳେବେଳେ ମାର୍କେଟ୍ ଫ୍ଲକ୍ଚୁଏସନ୍ ଯୋଗେ ଆହୁରି କମିଯାଉଛି। ତ ଆମର ଚେଷ୍ଟା ରହିଛି କି ଆମେ ଚାଷୀମାନଙ୍କୁ ମିନିମମ୍ 18-25 ରୁପିଜ୍ ପର୍ଯ୍ୟନ୍ତ, ତାଙ୍କର କେଉଁଠି ହେଉଛି କ୍ୱାଲିଟି କେତେ ଦୂର ଆମ ପ୍ଲାଣ୍ଟଠୁ, ସେ ଅନୁସାରେ ଆମେ ତାଙ୍କୁ ସେ ପ୍ରାଇସ୍ ଆସ୍ୟୁରାନ୍ସଟା ଦେଇପାରୁଛୁ। ଆଉ ଆମେ ୟାର ପ୍ରମୋସନ୍ କରୁଛୁ ଫାର୍ମିଂ, ଏବଂ ୟାର ପ୍ରୋସେସିଂ କରୁଛୁ, ସେଇ ଯୋଗେ ଆମେ ଚାଷୀମାନଙ୍କୁ ଗୋଟେ ପ୍ରାଇସ୍ ଆସ୍ୟୁରାନ୍ସ ଆଉ ମାର୍କେଟ୍ ଲିଙ୍କେଜ୍ ବି ଦେଇପାରୁଛୁ। ଆନ୍ତର୍ଜାତିକ ବଜାରରେ ପୁଣି ଚହଟିଲା କୋରାପୁଟ ମାଟି। କଫି ଆଉ ହଳଦୀ ପରେ ଏବେ ରଙ୍ଗ ବିରଙ୍ଗର ଔଷଧୀୟ କନ୍ଦମୂଳ ଆଦାୟ କରି ନିଜେ ଲାଭ ହେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏଠିକାର ଚାଷୀ। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଆର୍ଗସ୍ ନ୍ୟୁଜ୍।